ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବିଜୟୀ ପାଇଁ ଧନାପନା ହନୁମାନ ମନ୍ଦିରରେ ମହିଳା ଗୋଷ୍ଠୀର ଦୀପ ପ୍ରଜ୍ୱଳନ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ କାମନା କରି ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ଧନାପନା ହନୁମାନ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଛି। ମିଶନ ଶକ୍ତିର ରାଜ୍ୟ ଅଧ୍ୟକ୍ଷ ସୁଜାତା କାର୍ତ୍ତିଆନ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତିର ସମ୍ପାଦିକା ସୁଦୀପ୍ତା ବାରିକଙ୍କ ନେତୃତ୍ୱରେ ମିଶନ ଶକ୍ତିର ମହିଳାମାନେ ଦନାପନା ନିକଟରେ ଥିବା ହନୁମାନ ମନ୍ଦିରରେ ଏକାଠି ହୋଇ ପୂଜାର୍ଚ୍ଚନା କରିବା ସହିତ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବିଜୟ କାମନା କରି ଦୀପ ପ୍ରଜ୍ୱଳନ କରିଛନ୍ତି। ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡିର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେମାନେ ବିଜୟୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଶନ ଶକ୍ତିର ଉପହାର ହେବ ବୋଲି ମିଶନ ଶକ୍ତିର ସମ୍ପାଦିକା ପ୍ରକାଶ କରିଛନ୍ତି। ଦେଲେ। ନମସ୍କାର, ମୁଁ ସୁଦୀପ୍ତା ବାରିକ, ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତିର ଜିଲ୍ଲା ସମ୍ପାଦିକା ଅଟେ। ମିଶନ ଶକ୍ତି ମହାସଂଘର ଆମେ ଆଜି କାର୍ଯ୍ୟକ୍ରମ କରୁଛୁ, ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର 26ଟା ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି ଆଉ ସୁନ୍ଦର ଭାବରେ ସବୁ ଜାଗାରେ 60 70 ମହିଳା ଆମର କାମ କରୁଛନ୍ତି। ଏଇଥିପାଇଁ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ସର୍ବାଧିକାରରେ ରଖିଛନ୍ତି ଆଉ ବହୁତ ସମ୍ମାନ ଦେଇଛନ୍ତି ନାରୀମାନଙ୍କୁ। ତେଣୁ ଆମେ ନାରୀମାନେ ଚିନ୍ତା କଲୁ, ଆମେ କେବଳ ଧନ୍ୟବାଦ ପୂର୍ବକ ଆଜି 26ଟା ଯାକ ବ୍ଲକରେ ସମସ୍ତେ ଦୀପ ପ୍ରଜ୍ୱଳନ କରିବୁ ଏବଂ 56ଟା ଯାକ ଜିଲ୍ଲା ପରିଷଦ ଜିତିକି ଆସିବେ, ଏଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।